ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ଏସ୍ସିବି ମେଡ଼ିକାଲରେ ପହଞ୍ଚିଗଲୁ ଏବେ। ଆମର ପଲ୍ମନାରୀ ଡିପାର୍ଟମେଣ୍ଟରେ ଯେହେତୁ ଦେଖିବାର ଥିଲା ଡକ୍ଟର, ସେଥିପାଇଁ ଆମେ ଟିକେ ଖୋଜିଲୁ କେଉଁଠି ଅଛି। ସେଠି ପହଞ୍ଚିଲା ପରେ ଗୋଟେ ଭାଇ କହିଲେ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଆଗରୁ ଯଦି ଅନଲାଇନ୍ରେ ଟିକେଟ୍ କରିଦେଇଥାନ୍ତେ ତାହେଲେ କାଲି ଲେଟ୍ରେ ଆସିଲେ ବି ଚଳିବ। ତ ଆମେ ଜାଣିନଥିଲୁ ଏ କଥାଟାକୁ, ସିଏ କହିଲେ। ତାପରେ ସେଠି ଗୋଟେ କ'ଣ ଆପ୍ ଗୋଟେ କହିଲେ, ଆମେ ସେଟା ଡାଉନଲୋଡ଼୍ କଲୁ। ହେଲେ ସେଠି ଟିକେ ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ହେଲାଣି। ସେ କହିଲେ ଯାଆନ୍ତୁ, ଆପଣ ରାତିରେ କରିଦେବେ, କିଛି ଅସୁବିଧା ନାହିଁ। ତାପରେ ଆମେ ସେଠୁ ପଳେଇ ଆସିଲା ପରେ ଆମେ ରାତିରେ ଟିକେଟ୍ କରିଦେଇଥିଲୁ ଅନଲାଇନ୍ରେ। ତାପରେ ଶୀଘ୍ର ଖାଇକି ମଧ୍ୟ ଶୋଇପଡ଼ିଥିଲୁ, ଯେହେତୁ କାଲି ଯିବା ପାଇଁ ପୁଣି ପଡ଼ିବ, ଲାଇନ୍ ଧରିବା ପାଇଁ ପଡ଼ିବ। ତାପରେ ସକାଳୁ ଆମେ ହସ୍ପିଟାଲରେ ପହଞ୍ଚି ଯାଇଥିଲୁ। ପହଞ୍ଚିଗଲା ପରେ ସେଠି ଟିକେ ଆମେ ଶୀଘ୍ର ପହଞ୍ଚି ଯାଇଥିଲୁ ବୋଲି ସିଏ କହିଲେ ଏତେ ଶୀଘ୍ର ଆସିବାର କିଛି ଦରକାର ନାହିଁ, 9ଟା ବେଳକୁ ଲାଇନ୍ ହେବ। 9ଟା ବେଳେ ତାଙ୍କର 2ଟା ଲାଇନ୍ ହେଲା, ଗୋଟେ ଅନଲାଇନ୍ ବାଲାମାନଙ୍କର, ଆଉ ଯେଉଁମାନେ ସାଙ୍ଗେ ସାଙ୍ଗେ ଆସିଥିବେ। ଯେଉଁମାନେ ଅନଲାଇନ୍ ମାନଙ୍କ କତରୁ ତାଙ୍କ କତରୁ ସାଙ୍ଗେ ସାଙ୍ଗେ ନେଇଯାଉଥିଲେ, ଆଉ ଯେଉଁମାନେ ମାନେ ପରେ ଆସୁଛନ୍ତି ତାଙ୍କ କତରୁ କିଛି ଆଇଡେଣ୍ଟି ପ୍ରୁଫ୍ ନେଇକି ତାଙ୍କର ଟିକେ ଲେଟ୍ ପ୍ରୋସେସିଂ ଯୋଗୁଁ ତାଙ୍କର ପଛରେ ଥିଲେ, ଆଉ ଯେଉଁମାନଙ୍କର ଅନଲାଇନ୍ ମାନଙ୍କର ଆଗ ନେଉଥିଲେ। ବାକି ହଁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ଯଦି ହସ୍ପିଟାଲରେ କିଛି ଦେଖିବାର ଅଛି ତ ଆଗରୁ ଅନଲାଇନ୍ରେ ଟିକେଟ୍ ବୁକିଂ କରିଦିଅନ୍ତୁ, ଦେଖିବେ କିଛି ଅସୁବିଧା ହେବନି। ତାପରେ ଡକ୍ଟର ଟିକେ ବହୁତ ଲେଟ୍ରେ ଆସିଲେ, ଆମେ ବହୁତ ସମୟ ଅପେକ୍ଷା କଲା ପରେ ଡକ୍ଟରଙ୍କୁ ଦେଖିଲୁ। ଡକ୍ଟର କ'ଣ କହିଲେ, ସ୍ୱାମୀଙ୍କର କ'ଣ ହେଇଛି କ'ଣ ନାହିଁ, ଆଡ଼ମିସନ୍ ହେବାକୁ ପଡ଼ିବ ନା ନାହିଁ, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ମୋର ସେକେଣ୍ଡ ଭିଡ଼ିଓରେ ଆସିବ, ଆପଣମାନେ ନିହାତି ଦେଖିବେ। ରହିଲି, ଜୟ ଜଗନ୍ନାଥ।